ହାଏ ଫ୍ରେଣ୍ଡସ୍, ଆଜିର ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ସୋରିଷ ବଟା ଦିଆ ମୁଗ ତରକାରୀ। ଆସନ୍ତୁ, ଏହା କେମିତି ପ୍ରସ୍ତୁତ ହୁଏ ଦେଖିନେବା। ଏଥିପାଇଁ ଆବଶ୍ୟକ ଆଳୁ, ବାଇଗଣ, ପିଆଜ, ଟମାଟୋ, ରସୁଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଜିରା, ସୋରିଷ, କଞ୍ଚା ଲଙ୍କା, ମୁଗ ଜାଇ ନେଇଛି। ଏଠି ପ୍ରଥମେ ଆପଣ କଡ଼େଇ ବସେଇ ମୁଗ ଜାଇଟିକୁ ଭାଜି ନେବେ। ଭଲସେ ଭାଜି ନେବା ପରେ ଏହାକୁ ଗୋଟିଏ ପାତ୍ରରେ ବାହାର କରି ଆବଶ୍ୟକ ଅନୁସାରେ ପାଣି ଦେବେ, ଯେଉଁଟାକି ସେ ବତୁରି ଯିବ। ବତୁରି ଯିବା ପରେ ଆମେ ପ୍ରେସର କୁକରରେ ଏହାକୁ ସିଝାଇ ନେବା। ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ପ୍ରେସର କୁକର ଲିଡ଼୍କୁ କଭର୍ କରି ମୁଁ ଗ୍ୟାସ୍ରେ ବସାଇ ନେବି। ଏହାକୁ 3ରୁ 4ଟି ସିଟି ଆସିବା ଯାଏଁ ଏହାକୁ ଆମେ ଗ୍ୟାସ୍ରେ ବସାଇ ନେବା। ଜାଇଟାକୁ ଅଧିକ ସିଝାଇବା ନାହିଁ। ଏଇଠି ଦେଖନ୍ତୁ, 3ରୁ 4ଟି ସିଟି ଆସିଛି। ଏଥିମଧ୍ୟରେ ଆମେ ଆସନ୍ତୁ ମସଲାଟିକୁ ପ୍ରସ୍ତୁତ କରିନେବା। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ 1 ଚାମଚ ସୋରିଷ, ଅଧା ଚାମଚ ଜିରା, 3ରୁ 4ଟି ଲଙ୍କା, ରସୁଣ କିଛିଟା, ଏଠି ମୁଁ ଧନିଆ ବି ନେଉଛି ଆଉ ହାଫ୍ ଚାମଚ ହଳଦୀ, ଆବଶ୍ୟକ ଅନୁସାରେ ପାଣି ଦେବେ। ହାଫ୍ କଟା ପିଆଜକୁ ଆପଣ ଏଠି ଦେଇ ଆର ଗୋଟେ ସ୍ମୁଥ୍ ପେଷ୍ଟଟି ବନାଇ ନେବେ। ଦେଖନ୍ତୁ, ଏଇଭଳି ଭାବେ ସ୍ମୁଥ୍ ପେଷ୍ଟଟି ଆପଣ ବନାଇ ନେବେ। ଆମର ମସଲାଟି ପ୍ରସ୍ତୁତ ହୋଇସାରିଛି। ଏଇଭଳି ରହିବା ଆବଶ୍ୟକତା ରହିଛି। ଏହାପରେ ଆପଣ ଗ୍ୟାସ୍ରେ କଡ଼େଇ ବସାଇ, କଡ଼େଇ ଗରମ ହେବା ପରେ ତେଲ ଦେବେ। ତେଲଟି ଗରମ ହେବା ପରେ କିଛି ସୋରିଷ, କିଛି ଜିରା, ଏଠି ରଖିଥିବା ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇ ଭଲସେ ଭାଜି ନେବେ। ଏହାପରେ ଏଠି ପିଆଜକୁ ମୁଁ ଦେଉଛି। ପିଆଜଟି ଭଲସେ ଭାଜି ହେବା ପରେ ଏଥିରେ ଆମେ କିଛି ଲୁଣ, ଏହାପରେ ପରେ ଆମେ ଟମାଟୋ ଦେଇ ଏହାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇ ଏହାକୁ ଭଲସେ ଭାଜି ନେବା। ଏହାପରେ ରଖିଥିବା ବଟାଟି ଏଥିମଧ୍ୟରେ ଦେଇ ଏହାକୁ ଫୁଟି ଆସିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ଫୁଟି ଆସିଛି ମସଲାଟି। ଏହାପରେ ଆଳୁ, ବାଇଗଣକୁ ଦେଇ ଭଲସେ ଏହାକୁ ଭାଜି ନେବା। ଭଲସେ ମିକ୍ସ ହେବା ପରେ କିଛି ଲୁଣ ଦେଇ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ଏହାପରେ ଦେଖନ୍ତୁ, ଆଳୁ ବାଇଗଣରେ ମସଲାଟି ମିଶି ସାରିଛି। ଏହାପରେ ଚାଲନ୍ତୁ ଦେଖିନେବା ଆମର ମୁଗ ଡାଲିଟି। ଦେଖନ୍ତୁ, ମୁଗ ଡାଲିଟି ବହୁତ ସୁନ୍ଦର ଭାବେ ସିଝି ସାରିଛି। ଅଧିକ ବି ସିଝିନି, ବହୁତ ସୁନ୍ଦର ଭାବେ ସିଝିଛି। ଏହାକୁ ଆମେ ସେଇ ମସଲାଟିରେ ଆଡ଼୍ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆଡ଼୍ କରିନେବେ। ଭଲସେ ମିକ୍ସ କରି ଏହାକୁ ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି 2ଟି ବାଉଲ୍ ପାଣି ଦେଇଛି। ଆପଣ ଆବଶ୍ୟକ ଅନୁସାରେ ଏହାକୁ ପାଣି ଦେଇଦେବେ। ଏହାପରେ କିଛି ଲୁଣ ଦେଇ ଏହାକୁ ଭଲସେ ଘାଣ୍ଟି ଏହାକୁ ଘୋଡ଼ାଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ଫୁଟି ସାରିଛି। ଏହା ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ଆମର ଆଳୁ ବି ସିଝି ସାରିଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ସୋରିଷ ବଟା ଦିଆ ମୁଗ ଡାଲି। ଏଥିରେ ମୁଁ ଚିନି ୟୁଜ୍ କରୁଛି। ଏଠି ଅପସନାଲ୍ ରହିଛି, ଚିନିଟି ଆପଣ ସ୍କିପ୍ କରିପାରିବେ। ଏହାପରେ କିଛି ଧନିଆ ପତ୍ର ଆପଣ ଏଥିରେ ଆଡ଼୍ କରିନେବେ। ଏହାପରେ ଏହାକୁ ମିକ୍ସ କରିନେବେ। ଏହାପରେ ମୁଁ ଏଠି କିଛି ମସଲା ଗୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। ଏହାକୁ ଭଲସେ ପକାଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ସୋରିଷ ବଟା ଦିଆ ମୁଗ ଜାଇ ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଏହାପରେ କିଛି ସମୟ ପରେ ଏହାକୁ ବାହାର କରି ସର୍ଭ କରିନେବେ। ଏହା ଭାତ ସହିତ ଆପଣ ଖାଇପାରିବେ। ବି ଘରେ ଏହାକୁ ଟ୍ରାଏ କରନ୍ତୁ। ଏହା କିଭଳି ପ୍ରସ୍ତୁତ ହୋଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।